ସହଦେବ ଟିକରପଡ଼ା ପଞ୍ଚାୟତରେ ମୋ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ସହଦେବ ଟିକରପଡ଼ା ଗ୍ରାମ ପଞ୍ଚାୟତରେ ମୋ ଓଡ଼ିଶା ନବୀନ ଓଡ଼ିଶା ସହଯୋଗରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ସ୍ଥାନୀୟ ଗୋକେରେଶ୍ୱର ମନ୍ଦିର ପ୍ରାଙ୍ଗଣଠାରେ ଅନୁଷ୍ଠିତ ହୋଇଛି। ଏହି ସଚେତନତା ଶିବିରରେ ପଞ୍ଚାୟତର ସରପଞ୍ଚ ପ୍ରିୟଙ୍କା ନାୟକଙ୍କ ସମେତ ସମସ୍ତ ବିଜେଡି କର୍ମୀ, ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ବ୍ଲକ କର୍ମଚାରୀଙ୍କ ସହ ଅଙ୍ଗନବାଡ଼ି ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ପ୍ରମୁଖ ଯୋଗଦାନ ଦେଇଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାଗୁଡ଼ିକ ପ୍ରତ୍ୟେକ ଗାଁରେ ଲୋକଙ୍କ ସେବାରେ ଯେପରି ଫଳପ୍ରଦ ହେଉଛି, ସେ ସମ୍ପର୍କରେ ଉପସ୍ଥିତ ଜନସାଧାରଣଙ୍କୁ ବୁଝାଇଥିଲେ। ରାଜ୍ୟ ସରକାରଙ୍କ ଜଗନ୍ନାଥ ସଂସ୍କୃତି ସଂରକ୍ଷଣ, ଧାର୍ମିକ ସ୍ଥଳୀଗୁଡ଼ିକର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ, ବ୍ୟାଙ୍କିଂ ସୁବିଧା, ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ସୁଗମ ପରିବହନ ସମ୍ପର୍କରେ ଆଲୋକପାତ କରିଥିଲେ। ରାଜ୍ୟ ସରକାରଙ୍କ ସମସ୍ତ ଜନ ମଙ୍ଗଳ ଯୋଜନା ରାଜ୍ୟର ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ମତବ୍ୟକ୍ତ କରିଥିଲେ। ଏହି ସଚେତନତା ଶିବିରରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସ୍ଥାନୀୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ହୋଇଥିଲା। ଏହି ଶିବିରକୁ ସହଦେବ ଟିକରପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ କର୍ମଚାରୀ ସୁପରିଚାଳନା କରିଥିଲେ। ଏହି ସଚେତନତା ଶିବିରରେ ବହୁ ଲୋକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମରୁ ସୁନ୍ଦର ଶେଖର ରେଡ୍ଡୀଙ୍କ ରିପୋର୍ଟ, ସତ୍ୟର ସନ୍ଧାନ। ଏହି ସରକାରୀ କାର୍ଯ୍ୟକ୍ରମଟି ଟିକରପଡ଼ା ପଞ୍ଚାୟତ ଅନୁକୂଲ୍ୟରେ ଆରମ୍ଭ ହୋଇଛି। ଏଥିରେ ଆମର ସମସ୍ତ ସରକାରୀ କର୍ମଚାରୀ, ଆମର ପ୍ରତ୍ୟେକ ନୋଡ଼ା, ଆମର ସରକାର ହାଇସ୍କୁଲ, ଅଙ୍ଗନବାଡ଼ି ଶିକ୍ଷା କେନ୍ଦ୍ର, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଏମାନେ ଆଉ ଏସ୍ ଏଚ୍ ଜି ଗ୍ରୁପ୍ ଯାହା ଯେତେ ଅଛନ୍ତି, ସମସ୍ତେ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟ କରିବାକୁ ସମସ୍ତେ ଆମକୁ ସାହାଯ୍ୟ କରିଛନ୍ତି, ଯଦ୍ୱାରା କି ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ନବୀନ ଓଡ଼ିଶା ଦ୍ୱାରା ପ୍ରସାରିତ ହେଉଛି, ସେଇ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ାକ ମଧ୍ୟ ଆମେ ଲୋକଙ୍କୁ ପରିବେଷଣ କରୁଛୁ ବା ଲୋକଙ୍କୁ ସଚେତନତା କରୁଛୁ। ଆଉ ଆଗାମୀ ଦିନରେ ମଧ୍ୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ନବୀନ ସରକାରଙ୍କର ଯେଉଁ ଯେଉଁ କାର୍ଯ୍ୟକ୍ରମ ହସ୍ତଗତ ହାତକୁ ନେଇଛନ୍ତି, କିପରି ଭାବେ ସୁଚରିତ ପରିମାଣ ଭାବରେ ପରିଚାଳନା କରିବେ, ସେ ବିଷୟରେ ମଧ୍ୟ ଆମେ ଲୋକଙ୍କୁ ସଚେତନ କରୁଛୁ। ଆଉ ଏସ୍ ଏଚ୍ ଜି ଗ୍ରୁପ୍ମାନଙ୍କ ଭିତରେ ମିଶନ ଶକ୍ତିଙ୍କ ତରଫରୁ ଯେଉଁ ଯେଉଁ ମାଆମାନଙ୍କୁ ସବୁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଦିଆଯାଇଛି, ସେଇମାନେ ମଧ୍ୟ ଆମର ତାଙ୍କର ଫୁଲ ଚାଷ ଆଉ ଖଲି ଚାଷ, ତାପରେ ଖଲି କରିବା ଶିଖିବା, ତାପରେ ବଫେ ପ୍ଲେଟ୍ କରିବା, ସବୁ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି। ନିଜକୁ ନିଜ ସ୍ୱାବଲମ୍ବୀ ହୋଇଛନ୍ତି ଏବଂ ସେ ସ୍ୱାବଲମ୍ବୀ ହୋଇ ନିଜ ଆତ୍ମନିର୍ଭରଶୀଳ ହୋଇ ନିଜ ପରିବାର ମଧ୍ୟ ପରିପୋଷଣ କରୁଛନ୍ତି। ଏଣୁ ଆମେ ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ। ସେ ଆହୁରି ମଧ୍ୟ ଆଗକୁ ଏଇଭଳିଆ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ ଏବଂ ପରିପୂର୍ଣ୍ଣ ପରି ପଲ୍ଲୀ ଆଉ ସହର ଅଞ୍ଚଳରେ ରହିଥିବା, ପଲ୍ଲୀ ଅଞ୍ଚଳରେ ରହିଥିବା, ଆଦିବାସୀ ବହୁତ ଅଞ୍ଚଳରେ ରହିଥିବା ସମସ୍ତ ମା ଭଉଣୀ ଓ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କର ଆଶୀର୍ବାଦରେ ଓଡ଼ିଶା ଆଗକୁ ଯାଉ, ଏହା ହିଁ ଆମେ ଅତ୍ୟନ୍ତ କାମନା କରୁଛୁ। ଜୟ ହିନ୍ଦ, ଜୟ ଓଡ଼ିଶା। ଆଜ୍ଞା, ଆପଣ ପରିଚୟ? ମୋ ନାଁ ରାଧାକାନ୍ତ ମହାକୁର। ମୁଁ 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆଜିର ପ୍ରୋଗ୍ରାମ୍ ଆମର ଯେଉଁ ଦିଗପହଣ୍ଡି ବ୍ଲକର ସହଦେବ ଟିକରପଡ଼ା ପଞ୍ଚାୟତରେ ଏଇଟା କାର୍ଯ୍ୟକ୍ରମ ଜାରି ରହିଛି ବର୍ତ୍ତମାନ ସୁଦ୍ଧା। ଏଇ ଯେଉଁ ନବୀନ ସରକାରଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସବୁ ଯୋଜନା ଅଛି, ଲୋକଙ୍କ ପାଇଁ ହିତକର ଯୋଜନାମାନ ସବୁ, ସେ ବିଷୟ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଏଇସବୁ କାର୍ଯ୍ୟକ୍ରମ ଜାରି ରଖାହେଇଛି। ଏହି କାର୍ଯ୍ୟକ୍ରମରେ ଆମର ଯେଉଁ ତହସିଲଦାର ମହୋଦୟ ଏବଂ ବିଭିନ୍ନ ଗାଁରୁ ଆସିଥିବା ଏସ୍ ଏଚ୍ ଜି ମହିଳା ଗ୍ରୁପ୍, ଅଙ୍ଗନବାଡ଼ି, ଆଶା, ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଛୋଟ ପିଲାମାନଙ୍କୁ ନେଇ ସୁନ୍ଦର କାର୍ଯ୍ୟକ୍ରମ କରିଥିଲେ। ବହୁତ ବହୁତ ଖୁସିର କଥା, ବହୁତ ଲୋକ ବି ଭିଡ଼ ହୋଇଥିଲେ ଏବଂ କାର୍ଯ୍ୟକ୍ରମକୁ ଲୋକେ ନିଶ୍ଚିତ ଭାବେ ବୁଝିଥିଲେ ଏବଂ ପିଠା କାର୍ଯ୍ୟକ୍ରମ ମଧ୍ୟ ଆ ସହିତ ରିଲେଟେଡ଼ ଥିଲା। ଆଉ ବହୁତ ବଢ଼ିଆ ପ୍ରୋଗ୍ରାମ ହେଲା। କେତେ ଖୁସି ଅଛନ୍ତି ପଞ୍ଚାୟତବାସୀ? ବହୁତ ଖୁସି ଅଛନ୍ତି ପଞ୍ଚାୟତ, ବହୁତ ଖୁସି ଅଛନ୍ତି। ଏ ଯେଉଁ ସରକାର ଯୋଜନା ଶୁଣିକରି ଆହୁରି ମଧ୍ୟ ସେମାନେ କେମିତି ବିଭିନ୍ନ ପ୍ରକାର ଯୋଜନାକୁ ହାତେଇବେ, ସେ ଅନୁସାରେ ସେମାନେ ମାଇଣ୍ଡ ମେକଅପ୍ ବି କରିସାରିଲେଣି। ଆପଣ ପରିଚୟ? ଶୈଳ ବେହେରା। କ'ଣ କହିବେ, ଆଜିର ପ୍ରୋଗ୍ରାମ ସରକାର କ'ଣ ଆସିଛି, କ'ଣ? ପ୍ରୋଗ୍ରାମ ବହୁତ ଖୁସିରେ ଆମେ ଅଛୁ, ବହୁତ ଖୁସି ବି ଆମେ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆମକୁ ସାହାଯ୍ୟ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ। ଆମର ଏ ଅଞ୍ଚଳରେ ବହୁତ ଆଦିବାସୀ ଅଞ୍ଚଳ ଅସୁବିଧାରେ ରହିଥିଲେ। ଆଜି ଆଜି ତାଙ୍କର ସହଯୋଗରେ ଆଜି ଘର ଇନ୍ଦିରାବାସଟିଏ ପାଇଛନ୍ତି। ଆଜି ପାନୀୟ ଜଳ ଆଉ ଭତ୍ତା, ଯାହା ଜନ୍ମରୁ ମରଣ ପର୍ଯ୍ୟନ୍ତ ଆଉ ନବୀନ ସରକାର ବହୁତ ସାହାଯ୍ୟ କରିଛନ୍ତି। ଆମେ ଆଶା କରୁଛୁ, ଆମ ନବୀନ ସରକାରକୁ ଆମେ ଆହୁରି ସାହାଯ୍ୟ ପାଇବୁ ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଟିକେ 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 ଟିକେ, ହଁ, କୁହନ୍ତୁ। ମୋ ନାମ ବାବୁ ସାହୁ। ମୁଁ ଜଣେ ଲୋକ ପ୍ରତିନିଧି, ନାୟବ ସରପଞ୍ଚ ଦାୟିତ୍ୱରେ ଅଛି। ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମରେ ପଞ୍ଚାୟତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଲୋକଙ୍କ ସାମ୍ନାରେ ଆମେ ପ୍ରଦର୍ଶିତ କରାଇଅଛୁ। ଗାଁର ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଆମେ ସଚେତନ କରାଇଛୁ। ମାଆମାନେ ଶକ୍ତି, ମିଶନ ଶକ୍ତି ମାଧ୍ୟମରେ ବିଭିନ୍ନ ପ୍ରକାର ଖଲି ସିଲେଇଠୁ ଆରମ୍ଭ କରି ପିଠାପଣା ଓ ଅନ୍ୟାନ୍ୟ ସବୁ ପ୍ରଦର୍ଶନ କରିଛନ୍ତି ଏବଂ ସେମାନେ ନିଜ ଋଣ ମାଧ୍ୟମରେ ଲୋକଙ୍କୁ ବିନା ସୁଧରେ ସରକାରଙ୍କର ଟଙ୍କା ନେଇ ନିଜର ପରିବାରକୁ ଆତ୍ମ ନିର୍ଭରଶୀଳ ଭାବରେ ପରିବାର ପୋଷଣ ପରିପୋଷଣ କରିପାରୁଛନ୍ତି ଏବଂ ସ୍କୁଲ ଛାତ୍ରଛାତ୍ରୀମାନେ ଯୋଗ ଦେଇ ବିଭିନ୍ନ